ଚାଇନା ଯେନ୍ତା ହିସାବରେ ପୁରା ୱାର୍ଲ୍ଡ ସାଙ୍ଗେ ତୃତୀୟ ବିଶ୍ୱଯୁଦ୍ଧର ଖେଲ ଖେଳି ସାରିଛି ଫ୍ରେଣ୍ଡସ୍, ଏଇ ଜିନିଷଟା କେନ୍ ଦେଶ ବି ଏକ୍ସପେକ୍ଟ ନାଇଁ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଚାଇନା ଏଇ ଜିନିଷକେ 2015ରୁ ହିଁ ଆରମ୍ଭ କରିସାରିଛି। ଫ୍ରେଣ୍ଡସ୍, ଷ୍ଟୋରିଟା ରହୁଛି ଏଇଟା କି ଆମେରିକା ଯେହେତୁ ସେ ବହୁତ ଆକ୍ରାନ୍ତ ହୋଇଥିଲା କରୋନାରେ, ବହୁତ ଟାଇମ୍ ଟ୍ରାଏ କରୁଛି କି କରୋନା ଭାଇରସ୍ଟା ଆକ୍ଚୁଆଲରେ କେନୁ ଆସିଛି, ତାର ଜେନେରେସନ୍ଟା ଷ୍ଟାର୍ଟ କେନ୍ତା କରି ହେଲା ସେ ବହୁତ ଜାଣିବା ଲାଗି ମାନେ ଚାହୁଁଛି। ଆଉ ସେ ଏନ୍ତା କିଛି ଲିଗାଲ୍ ଡକ୍ୟୁମେଣ୍ଟ ପାଇଛେ ଫ୍ରେଣ୍ଡସ୍, କିନ୍ତୁ ଡକ୍ୟୁମେଣ୍ଟସ୍ଟା ଆମେରିକା ରହି ଯାଇଛି ଅଷ୍ଟ୍ରେଲିଆକେ। ଆଉ ଅଷ୍ଟ୍ରେଲିଆରେ ସେନ ତାଙ୍କର ନ୍ୟୁଜ୍ ପେପର୍ ଫ୍ରେଣ୍ଡସ୍ ପୁରା ଲିକ୍ କରିଛନ୍, ପୁରା କହିଛନ୍ ସାଫ୍ ସାଫ୍ କି ଚାଇନା 2015ରୁ ଷ୍ଟାର୍ଟିଂ କରିଛି କରୋନା ଭାଇରସ୍କେ ବନାବାରେ। ଆକ୍ଚୁଆଲି ଏଇଟା ସତ କଥା ଫ୍ରେଣ୍ଡସ୍, ଏଟାକେ ସମସ୍ତେ ଆପ୍ରୁଭ୍ କରୁଛନ୍, ସମସ୍ତେ କହୁଛନ୍ କି ଆକ୍ଚୁଆଲରେ ଯାହା ଡକ୍ୟୁମେଣ୍ଟ ବି ମିଳିଛି ସେ ସବୁ ସତ। ମାନେ ପହଲା ତ ଭାବ କି ଚାଇନାର ମାନେ ତାର ମାଇଣ୍ଡ କାଣ ଅଛି, ସେ ଭାବୁଛି କି କରୋନା ଭାଇରସ୍କେ ୱେପନ୍ ହିସାବରେ ୟୁଜ୍ କରିବା ଥାର୍ଡ ୱାର୍ଲଡ ୱାର୍ ଲାଗି, ତୃତୀୟ ବିଶ୍ୱଯୁଦ୍ଧ ଲାଗି ସେ କରୋନା ଭାଇରସ୍କେ ୟୁଜ୍ କରିବାର ଲାଗୁଥିଲା। ଆଉ ଆକ୍ଚୁଆଲରେ ସେଟା ୟୁଜ୍ କରିବି ଦେଇଛି, କିନ୍ତୁ ପୁରା ଫୁଲ୍ ମାତ୍ରାରେ ୟୁଜ୍ କରିବାର ଆଗରୁ ହିଁ କରୋନା ଭାଇରସ୍ଟା ଲିକ୍ ହେଇଯାଇଛି। ମାନବାରଟା ସମସ୍ତେ ସେନ୍ତା ହିଁ ମାନୁଛନ୍, କିନ୍ତୁ ଆକ୍ଚୁଆଲରେ ସେ ପୁରାପୁରି ଭାବେ ପ୍ରିପେୟାର ହେଇକରି କରୋନା ଭାଇରସ୍କେ ଛାଡ଼ିଛି କି ତାଙ୍କର ସେ ଲ୍ୟାବ୍ର ଲିକ୍ ହେଇଯାଇଛି ସେଟା କେହି ବି କହି ନାଇଁପାରେ। ଚାଇନାର ଏତେ ଖରାପ ଦୃଶ୍ୟ ଫ୍ରେଣ୍ଡସ୍, ଏତେ ଖରାପ କାମ ଦୁନିଆରେ ହୁଏତ କିଏ ବି ନାଇଁ କରିଥିବା। ସାଫ୍ ସାଫ୍ ମନା ଅଛି ଫ୍ରେଣ୍ଡସ୍ କି ବାୟୋଲୋଜିକାଲ ୱେପନ୍ ଆଉ କେମିକାଲ ୱେପନ୍ କିଏ ବି ୱାର୍ରେ ନାଇଁ ଲଗେଇପାର। ଯଦି ବି ଯୁଦ୍ଧ ହେଉଛି ତ କେମିକାଲ ଆଉ ବାୟୋଲୋଜିକାଲ ୱେପନ୍ ୟୁଜ୍ ନାଇଁ କରିପାରନ୍, ପୁରାପୁରି ଭାବେ ବ୍ୟାନ୍ ଅଛି। ନ୍ୟୁକ୍ଲିୟର ତ କେ ବ୍ୟାନ୍ ଅଛି, କିଛି ଦେଶମାନଙ୍କ ଲାଗି ଖାଲି ଆପ୍ରୁଭ୍ ଅଛି, ସେମାନେ ଖାଲି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖ, ଚାଇନା ଯେନ୍ ଜିନିଷ୍କେ ପୁରା ୱାର୍ଲଡ ବ୍ୟାନ୍ କରିଛି ସେଇ ଜିନିଷ୍କେ ଆରମ୍ଭ କରିଦେଇ ସାରିଛି। ଅନ୍ଲି ଏଇଟା ମୁଇଁ ନାଇଁ କହିବା ଫ୍ରେଣ୍ଡସ୍, ଆକ୍ଚୁଆଲି ଯାହା ଡକ୍ୟୁମେଣ୍ଟ ଆସିଛି ସେଥିରୁ ଜଣାପଡ଼ିଛି କି ଆକ୍ଚୁଆଲରେ କରୋନା ଭାଇରସ୍ଟା ଚାଇନାରୁ ହିଁ ଆସିଛି। ଆଉ ଚାଇନା ବୋଲି ଏ ତାର ପ୍ଲାନ୍ ଆଜି ନାଇଁ କରି 2019ରେ ଆକ୍ଚୁଆଲି ନାଇଁ କରି, ତାର ପ୍ଲାନ୍ ଏ ତାର ପ୍ଲାନ୍ଟା ହେଇଛି 2015ରେ। ଆଉ ସେଟା ଅଲଗା କିଏ ବି ନାଇଁ କହେ ଫ୍ରେଣ୍ଡସ୍, ସେନର୍ ମିଲିଟ୍ରି ସାଇଣ୍ଟିଷ୍ଟ କହିଛି, ତା ନିଜର ବୁକ୍ରେ ସେ ମେଣ୍ଟେନ୍ କରିଛି 2015ରେ ସେ ମେଣ୍ଟେନ୍ କରିଛି ଏଇଟା ଥାର୍ଡ ୱାର୍ଲଡ ୱାର୍ ଲାଗି ସେମାନେ ୟୁଜ୍ କରିବେ ବାୟୋଲୋଜିକାଲ ୱେପନ୍ ମାନେ। ଆଉ ସେଟା ବି ହେନ୍ତା ସାଧା ନାହିଁ ସେ ଫ୍ରେଣ୍ଡସ୍, ସେନ ମିସାଇଲରେ ଭରି ଦେଇକରି ସେଟା ଛାଡ଼ିଦେବେ ଆଉ ସବୁକୁ ବ୍ୟାପି ଯିବା ହେନ୍ତା କିଛି ନାଇଁ କରାଯାଏ। ଏଇଟା ବହୁତ ମାତ୍ରାରେ ମାନେ ପୁରା ଚେନ୍ ରୁଲ୍ ହିସାବରେ ଛଡ଼ାଯାଇଛି, ଏଇଟାକେ ଏନ୍ତା ହିସାବରେ ଛଡ଼ାଯାଇଛି ଯେଉଁଥିରେ ଗୋଟେ ମଣିଷକୁ ଲାଗ୍ଲା ବୋଲେ ସେଇ ମଣିଷ ଆଉ ବଢ଼ାବା, ଆଉ ଗୋଟେ ମଣିଷକୁ ଆଉ ବଢ଼ାବା, ଯେ ଭାବ ପୁରା ହେଲ୍ଥ ଷ୍ଟ୍ରକ୍ଚର୍କେ ଏହା ଖରାପ କରିଦେବେ କହିଲା। ଚାଇନାର ଏତେ ବଡ଼ କୂଟନୀତିକି ଜାଣିଲା ପରେ ଫ୍ରେଣ୍ଡସ୍, ଏତେ ବଡ଼ ଖରାପ କାମକେ ଜାଣିଲା ପରେ ଏନ୍ତା ଲାଗୁଛି କି ଚାଇନାକେ ପୁରାପୁରି ଭାବେ ମ୍ୟାପ୍ରୁ ହଟେଇ ହେଇ ଦେବାର କଥା, କିନ୍ତୁ ଆମର କଥା ଶୁଣିବା ଲୋକ କେହି ନାଇଁ, ସେ କାଣା ହେବା କି ଜାଣି। କିନ୍ତୁ ଫ୍ରେଣ୍ଡସ୍, ଚାଇନା ବହୁତ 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 ଖରାପ କାମ କରିଛି। ମାନେ ଯେନ୍ ଜିନିଷଟାକି ଭାବୁଛନ୍ ସମସ୍ତେ, ଆକ୍ଚୁଆଲି ୟାର ୱାର୍ ହେଲେ କାଣା କାହାକେ ଫାଇଦା ଆସି, କାହାକେ ଫାଇଦା ନାଇଁ, ଯୁଦ୍ଧ ହେଲେ କାହାକେ ଫାଇଦା ଆସି, ସବକର ନୁକସାନ ଆସି, କାହାର ବି ଫାଇଦା ନାଇଁ ହୁଏ। ଫାର୍ଷ୍ଟ ୱାର୍ଲଡ ୱାର୍, ସେକେଣ୍ଡ ୱାର୍ଲଡ ୱାର୍ରେ ଏଇଟା ପୁରାପୁରି ଭାବେ ଦେଖାଯାଇ ସାରିଛି, କାହାର ବି କେବେ ଫାଇଦା ନାଇଁ ହୁଏ। କିନ୍ତୁ ଚାଇନା ଇହାଦେ ବି ଚାହୁଁଛି ଯେ ଥାର୍ଡ ୱାର୍ଲଡ ୱାର୍ କରିବା ଲାଗି, ସେ କାଣା ଚାହୁଁଛି, ନିଜେ ମିଟବା ଲାଗି ଚାହୁଁଛି କି ପୁରା ଦେଶକେ ମିଟାବା ଲାଗି ଚାହୁଁଛି। ଆର୍ ଚୀନ ଯେନ୍ ଯେନ୍ ୱେପନ୍ରେ ବ୍ୟାଣ୍ଡ କରାଯାଇଛି ଫ୍ରେଣ୍ଡସ୍, ସେ ଜିନିଷ୍କେ ସେ ୟୁଜ୍ କରୁଛି ଇହାଦେ, ପୁରା ଦେଶ ଏକ ହେବାର କଥା ଆଉ ଚାଇନାକେ ପୁରାପୁରି ଭାବେ ମିଟେଇ ଦେବାର କଥା। ବାସ୍ ଫ୍ରେଣ୍ଡସ୍, ଗୋଟେ ଲାଷ୍ଟ ରିଜଲ୍ଟ ରହିଲା, ଯଦି ଲାଷ୍ଟ ରିଜଲ୍ଟରେ ଯଦି ପ୍ରୁଭ୍ ହେଇଯାଉଛି କି ଚାଇନାରୁ ହିଁ ଏଇ କରୋନା ଭାଇରସ୍ଟା ବାହାରିଛି, ତ ଚାଇନା ପୁରାପୁରି ଖତମ ହୋଇଯିବ। ଲାଷ୍ଟ ରିଜଲ୍ଟଟା ହେଉଛି ଫ୍ରେଣ୍ଡସ୍ କି ଏ ଯେନ୍ ଭାଇରସ୍ଟା ବାହାରିଛି ଆକ୍ଚୁଆଲି ଆର୍ଟିଫିସିଆଲ ହେବ ବୋଲିକି ଜଣାପଡ଼ିଯିବାର କଥା, ମ୍ୟାନ୍ ମେଡ୍ ହେବ ବୋଲିକି ଜଣାପଡ଼ିଯିବାର କଥା। ଯଦି ଏଇଟାକେ ଆର୍ଟିଫିସିଆଲ ଭାବେ ମ୍ୟାନ୍ ମେଡ୍ ଯଦି ବନେଇଛନ୍, ମଣିଷମାନେ ଯଦି ବନେଇଛନ୍, ଭଲ ଭାବିନିଅ କି ଚାଇନା ପୁରାପୁରି ଭାବେ ଖତମ, ଯେହେତୁ ସବୁ ଦେଶ ବିରୋଧ କରୁଛନ୍ ଚାଇନାକେ, ଆର୍ ସବୁ ଲୋକ ଉଙ୍ଗଲି ଉଠୁଛନ୍ ଚାଇନା ଉପରେ। ଅନ୍ଲି ସମସ୍ତେ ଅପଡ଼େଟ୍ ରୁହ,
यार सिचुएशन एंता है सर जी हमको याद लोगोबार छोड़ा अलग किसी उपाय नहीं नो जेहेतु आम हेल्थ सिस्टम भी आम जिन मेडिकल सिस्टम भी बहुत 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 तल के पल सारी यहाँ एत पेसेंट है सारे से पेसेंट मानके रखबार लगी जगह भी नहीं बहुत लोग मरुचन तो एंता नहीं हो कि आपको भी कोरोना हो जाओ आपणकर मैंने हालत भी खराब हो जाओ तो आप घर रह सुरक्षित रहन निजर परिवार के भलसे रखी रहूँ।